ଆମେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲୁ, ତଥାପି ଆଜି ଆମେ ପରସ୍ପର ପାଇଁ ଅଜଣା ହୋଇଗଲୁ। କାହିଁକି ଏମିତି ହେଲା? ଆସନ୍ତୁ ଜାଣିବା। ଆକାଶ ଏବଂ ନିଶାଙ୍କ ପ୍ରେମ କାହାଣୀ ଖୁବ୍ ସୁନ୍ଦର ଭାବେ ଆରମ୍ଭ ହୋଇଥିଲା, କିନ୍ତୁ ସମୟ ସହିତ ସେମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଜିଦ୍ ବଢ଼ିବାକୁ ଲାଗିଲା। ଦିନେ ଯେଉଁଠି କେବଳ ପ୍ରେମର କଥା ହେଉଥିଲା, ଏବେ ସେଠି ପ୍ରତିଦିନ କେବଳ ଝଗଡ଼ା ଏବଂ ପୁରୁଣାକୁ ନେଇ ଅଭିମାନ ଦେଖିବାକୁ ମିଳୁଥିଲା। ନିଶା ଚାହୁଁଥିଲା ଆକାଶ ତାକୁ ଅଧିକ ସମୟ ଦେଉ, କିନ୍ତୁ ଆକାଶ ନିଜ କ୍ୟାରିୟର ଚିନ୍ତାରେ ଏତେ ବ୍ୟସ୍ତ ଥିଲା ଯେ ସେ ନିଶାର ମନ କଥା ବୁଝିପାରୁ ନଥିଲା। ଝଗଡ଼ା ଏତେ ବଢ଼ିଗଲା ଯେ ଦୁହେଁ ଦୁହିଁଙ୍କୁ କଷ୍ଟ ଦେବା ପାଇଁ ଖରାପ କଥା କହିବାକୁ ପଛାଉନଥିଲେ, ଯଦିଓ ଦୁହେଁ ଦୁହିଁଙ୍କୁ ଭିତରେ ଭିତରେ ଖୁବ୍ ଭଲ ପାଉଥିଲେ। ଦିନେ ଏକ ବଡ଼ ଝଗଡ଼ା ପରେ ନିଶା କାନ୍ଦି କାନ୍ଦି କହିଲା, ଆମେ ହୁଏତ ପରସ୍ପର ପାଇଁ ବନିନାହୁଁ, ଆମ ପ୍ରେମ ଅପେକ୍ଷା ଆମ ଭିତରେ ଥିବା ଏହି ଦୂରତା ଆମକୁ ଅଧିକ କଷ୍ଟ ଦେଉଛି। ଆକାଶ ଚୁପ୍ ରହିଲା, ତା ଆଖିରେ ଲୁହ ଥିଲା, କିନ୍ତୁ ସେ ଜାଣିଥିଲା ଯେ ଜୋର ଜବରଦସ୍ତି କୌଣସି ସମ୍ପର୍କକୁ ବଞ୍ଚାଇ ରଖାଯାଇ ପାରିବ ନାହିଁ। ସେଦିନ ଶେଷ ଥର ପାଇଁ ଦୁହେଁ ପରସ୍ପରର ହାତ ଧରିଲେ, କିନ୍ତୁ ସେ ହାତରେ ସାଥ ଦେବାର ପ୍ରତିଶ୍ରୁତି ନଥିଲା, ବରଂ ଅଲଗା ହେବାର ଯନ୍ତ୍ରଣା ଥିଲା। ନିଶା କହିଲା, ମୁଁ ଚାହେଁ ତୁମେ ଖୁସିରେ ରୁହ, ଆଉ ଆକାଶ ଧୀରେ କହିଲା, ତୁମ ବିନା ଖୁସି କ'ଣ ମୁଁ ଜାଣିନି, କିନ୍ତୁ ହୁଏତ ଏଇଟା ହିଁ ଆମ ଭାଗ୍ୟ। ଦୁହେଁ ପରସ୍ପରଠାରୁ ଦୂରେଇ ଗଲେ, ପଛକୁ ନ ଚାହିଁ, ଯଦିଓ ମନ ଭିତରେ ହଜାରେ କଥା ଅକୁହା ରହିଗଲା। ପ୍ରେମ ତ ବହୁତ ଥିଲା, କିନ୍ତୁ ପରସ୍ପରକୁ ବୁଝିବାରେ ହୁଏତ କିଛି ଅଭାବ ରହିଗଲା, ଆଉ ଏହିପରି ଏକ ସୁନ୍ଦର କାହାଣୀର କଷ୍ଟଦାୟକ ଅନ୍ତ ହେଲା। ଏମିତି ଆହୁରି ହୃଦୟସ୍ପର୍ଶୀ ଓଡ଼ିଆ ପ୍ରେମ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରି ଆମ ସାଥିରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।